ହଇଲେ ଲତ୍ୟ ଆଲେ ଆତଲେ ଗାଁରେ ପନା ହେଲାନି ଆଲେ ତମତେ ଗଲାନି ଆମେ ଦି ଜଣ ଖାଲି ଧାଇ ନାହାନ୍ତି ଶିବଗୁଣ ପୁଣା ହେଲେଣି ଆରେ ଚାଲ ଚାଲେ ମତେ ତ ପୁଣା ପିଇବାକୁ ଭାରି ବଢିଆ ଲାଗେ ଆଉ ତି କତି ଆଉ ତିଗଲା ତାଲେ ମାନେ ପନା କଲିକେ ତବୁ ପିଇ ଦଲେ ସେତେବେଳେ ଖାଲି ଗ୍ଲାସ ତାତି ଗାତିବୁ नहीं नहीं चल चल झूठ चले বংশী বেলেটাକୁ ভালো করা বেলেটাକୁ ଯେତେ ଭଲ କରିବ ପଣାଟା ସେତେ ଗରମ अरे रे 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 हरे दबा देखिए पणा करे बापा तू जते थर थू था होचु मते लागुची सब छेप से पणा रे पड़ी जिवो रे बापा आउ लोक के पणा पी परिबनी हरे अठ थर थू था काई करूछु म ନାଇଁ ମୋ ବଂଶୀ ସେସବୁ କିଛି କଥା ନାହିଁ ତମେ ତମର ବେଲା କର ମୁଁ ପଣା କରିଦଉନି ବାବୁ ଏ ଗାଁ ବାଲା ପଣା କରୁଛନ୍ତି ରେ ବହୁତ ଦିନ ହେଲାଣି ପଣା ପାଟିରେ ବାଜିନି ରେ ଆଜି ଟିକେ ପଣା ପିଇବାକୁ ମିଳିବ ହଁ ରେ ଚାଲ ରେ ଚୁଙ୍ଗା ଗାଁ ବାଲା ପଣା କରି ସାରନ୍ତୁ ଆମେ ଗଛ ଉପରେ ଛକିକି ଥିବା ଆସି ଚୁପଚାପ ପିଇ ଦେଇ ପଳେଇବା ମ ଆରେ ମାଧିଆ ଗାଁ ବାଲା ପଣା କଲେଣି ଆମକୁ ପଣା ଟିକେ ଚାଖିବାକୁ ଦେବେନି ରେ ମାଧିଆ ନ ଦେଖିଲା ଲୋକ ଦେଖ ଇଏ କଞ୍ଚ କାଢିଛି ବେକ ଇଏ ହଉ ମୋ ଡମ୍ବୁର ଭାଇ ଆମେ ବଜାର ଯାଇ ଇଏ ଟଙ୍କା 40 ଦେଇ ଇଏ ରାବିଡି ଲସି ପିଇ ଦେଇ ଆସିବା ଇଏ 500 ଟଙ୍କା ଦେଇ ଇଏ ଆମର କିଏ ବି ସେ ପଣା ପିଇବ ମ ଇଏ ଟଙ୍କା 500 ଦବ ଇଏ ଗ୍ଲାସ ଇଏ ପଣା ପିଇବ ଇଏ କୋଉ ଉଦ୍ୟାନ୍ତରେ କିଏ 500 ଟଙ୍କାରେ ପଣା ପିଇଥିଲା ମ ଇଏ ଗାଁ ଲୋକ ଆଜି ପଣା ସଂକ୍ରାନ୍ତିରେ ଇଏ ପଣା କରି ପିଉଛନ୍ତି ଆମେ ଯଦି ତାଙ୍କ ପଣାରେ ଟିକେ ଭାଙ୍ଗ ମିଶେଇ ଦିଅନ୍ତେ ଇଏ ବଢିଆ ମଜାଟା ହୁଅନ୍ତା ଆମେ ବସିକି ଦେଖନ୍ତେ ନା କଣ କହୁଛ ଡମ୍ବୁର ଭାଇ ଇଏ ହଁ ରେ ମାଧିଆ ଆମେ ସେଇଆ କରିବା ତାଙ୍କ ପଣାରେ ଟିକେ ଭାଙ୍ଗ ମିଶେଇ ଦବା ଆଜି ସବୁ ଭାଙ୍ଗ ପିଇ ପୁରା ରଙ୍ଗ ଦେଖେଇବେ ଆରେ ଅଂଶୀ ପଣା କାମ ତ ସଇଲା ଚାଲେ ପଣା ପେଟି ରଖି ଘୁଡେଇ ଦେଇକି ଆମେ ସେଇଠି ବସିବା ହଁ ରେ ଜଟିଆ ସେଇଆ କରିବା ଆଉ ସେପଟକୁ ନେଇ ଚାଲ ରେ ପଣା କଦଳୀ ପତ୍ର ଘୋଡେଇ ଦେଇ ଏପଟରେ ଆସି ବସିବା ନ ଦେଖିଲା ଲୋକ ଦେଖ ଇଏ କଞ୍ଚ କାଢିଛି ବେକ ଇଏ ଡମ୍ବୁରୁ ଭାଇ ଇଏ ଜଟିଆ ଆଉ ଇଏ ବଇଁଶୀ ଇଏ ସେ ପାଖକୁ ମୁହଁ କରି ଇଏ ବସିଛନ୍ତି ଏଇ ଟାଇମର ଇଏ ମୁଁ ଯାଇ ଭାଙ୍ଗଟା ପଣାରେ ଇଏ ପକେଇ ଦେଇ ଇଏ ଆସୁଛି ଆରେ ହଁ ରେ ମାଧିଆ ସେଇଆ କର ଝଟି ଯାଇ ପଣାରେ ଭାଙ୍ଗଟା ପକେଇ ଦେଇଆ ଆରେ ବାବୁ ଚାଲ ରେ ପଣା ପୁରା ବାଗା ଶୋଇଲେଣି ଟିକେ ମାରି ଦେଇ ଆସିବା ଆରେ ହଁ ରେ ଚୁଙ୍ଗା ଚାଲ ରେ ତଣ୍ଟି ପୁରା ଶୁଖି ଗଲାଣି ପଣା ନ ପିଲେ କଣ ଆଉ କିଛି କାମ କରି ହବ ଆରେ ବାବୁ ମୋ ମୁଣ୍ଡଟା କାଇଁ ଘୋରେଇ ଦଉଛି ରେ ବୋଧେ ପଣାରେ ଭାଙ୍ଗ ମିଶେଇଛନ୍ତି ନା କଣ ଆରେ ହଁ ରେ ମୋ ମୁଣ୍ଡ ବି ଘୋରେଇ ଦଉଛି ରେ ଆରେ କଣ କରିବାରେ ଚୁଙ୍ଗା ଆମେ ତ ଭାଙ୍ଗ ପଣା ପିଇ ଦେଲେ ଆରେ ବୋଲ ମୋ ମୁଣ୍ଡ ଘୁରେଇଲାଣି ଆମକୁ ବୋଧେ ନିଶା ହେଇଗଲା ରେ ଚୁଙ୍ଗା ଏବେ ପଳେଇ ଚାଲ ରେ ନହେଲେ ମଣିଷ ମାନେ ଆମକୁ ବାଟେଇ ପକେଇବେ ହଁ ରେ ଚାଲ ରେ ଛୋଟି ଛୋଟି ପଳେଇ ଚାଲେ ନହେଲେ ମଣିଷ ମାନେ ଆମକୁ ବାଟେଇ ପୁରା ଦରମରା କରିଦେବେ ରେ ବାପା ମତେ ଆଗରୁ ଟିକେ ପଣା ଦେଇଦେ ରେ ମୁଁ କେଟିଲି ନେଇକି ଆସୁଛି ବୁଝିଲୁ ମୋ କେଟିଲିରେ ଟିକେ କେଟିଲି ପଣା ଦେଇଦେ ଆମ ଘର ସାରା ଲୋକ ସବୁ ପିଇବୁ ଇଏ ଖରା ଗରମ ଜୋର ହେଲାଣି ରେ ମତେ ଅଂଶୁଘାତ ହେଇଯିବ ମୋ ତଣ୍ଟି କୁଆଡେ ଶୁଖିଗଲାଣି ଝୋଟି ପଣା ଦେଇଦେ ମୁଁ ନେଇକି ପଳାଏ ହେ ଦାଦି ଆରେ ପଣା ପାଇଁ କେହି ଲୋକ ଆସିନାହାନ୍ତି ତମେ ଆଗେ କେମିତି ପଳେଇ ଆସିଲଣି ଆଗେ ପଣା ଦେଇ ହବନି ସବୁ ଲୋକ ଆସିଲେ ପଣା ଦିଆଯିବ ବାପା କେହି ଲୋକ ତ ଆସିନାହାନ୍ତି କେହି ଜାଣିପାରିବେ ନାହିଁ ରେ ମତେ ଆଗର କେଟିଲିରେ ଦେଇଦେ ମୁଁ ନେଇକି ଘରକୁ ପଳାଏ ଏଠି ଦାଦି କେହି ଲୋକ ତ ଆସିନାହାନ୍ତି ତମକୁ କେମିତି ଆଗେ ଦବ ମ ଲୋକମାନେ କମ୍ପ୍ଲେନ କରିବେନି କହିଲା କନା ମତେ ଆଗେ ଦେଇଦେ ଚୁପ ଚାପ ଯାଇ ଲାଇନରେ ଠିଆ ହବ ମାନେ ଜମା ଦିଆଯିବନି ରେ ବାପା ମାମୁଁ ପଣା ହେଇସାରିଲାଣି ଆମକୁ ଆଗେ ଦିଅ ଆରେ ରେ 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 ହରେ ନେଉଳ ଏ ଡାଙ୍ଗୁଆ ତମେ ମାନେ ଯଦି ପଣା ପିଇବ ଏ ଲାଇନରେ ଠିଆ ହରେ ବାପା
बिना लाइन हमें कागो दबुनी अरे उन्नीच कौन झोटी लाइन ले ठिए मोरे अले आले दाते दाते लाइन ले तिया आइदा नाने पना ताले दियोले अरे बे पने तो बहुत टेस्टी छे अले आले लत्या अले पना बाले तत्या आइती हेटे मना डाले तमे एत दिन हला कोण जाइथिला मा मो कथा कण तमन मने पड़ नथिला मु तुमको झुरी झुरी न खाई न पी कंटा हे गलेनी रे बापा चलो एबे हम घर को पळेबा ये तम संगरे मु रहबी मा कौन हैला मु तुमको एमिति गंधौची से नाचो बाली मना तुमको बासुची जाओ ता पाखरे रहिबो बा कुआडे गला मो झाड़ू तमर दिने को आज मोर दिने अरे रे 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 मो साबिराणी आज रणचंडी रूप धारण करिtre बापा ये पणारे किए भांग दे दे मते आउ सेति बा निशा टिके टिके धइलानी साबिराणी के मना डाली कहि देली बोली सी आज रागी के मो बेड़ा खराब करि दबरे बापा ये जीवन धरी पळेबा बुद्धिमान रे कथा हब रे बापा सेति के पणा पिया थाउ मु एटु झट पळा रे बापा साଙ୍ଗमाने आपण माने इंग्रेजी नववर्ष पालन करी ओडिया नववर्ष को भूली गलेनी आज पणा संक्रांति आम ओडिया नववर्ष जदि भिडियो आपण माने भल लागिची भिडियो को लाइक शेयर सब्सक्राइब करंतु आ पणा संक्रांति रे पणा पीले ना नहीं आम कमेंट बॉक्स से जणेबे रहिली जय जगन्नाथ पुणी देखबो नेक्स्ट वीडियो रे।